ଆଜ୍ଞା, ଏ ଭିନ୍ନକ୍ଷମର ଅନୁରୋଧ, ଭିଡ଼ିଓଟି ଶେଷ ଯାକେ ନ ଦେଖି ଆଦୌ ଯିବେନି। ଦୀପାବଳି ମନାଉଛନ୍ତି, ମନାନ୍ତୁ, ଖୁସି ହୁଅନ୍ତୁ, ବାଣ ଫୁଟାନ୍ତୁ, ବହୁତ ଧୁମଧାମର ସହ ସେଲିବ୍ରେସନ୍ କରନ୍ତୁ। କିନ୍ତୁ ଆଜ୍ଞା ହଁ, ଆପଣଙ୍କର ଖୁସି ଯେମିତି କାହା ଦୁଃଖର କାରଣ ନ ହଉ। ଯଦି ଆପଣ ଗାଁ ଗହଳିରେ ଅଛନ୍ତି, ଟିକେ କୁକୁର ଆଉ ଅନ୍ୟାନ୍ୟ ଜୀବଜନ୍ତୁ ଜନ୍ତୁଙ୍କ ପ୍ରତି ଧ୍ୟାନ ଦେବେ, ଯେମିତି ଆପଣଙ୍କର ବାଣ ଫୁଟେଇବା ସେମାନଙ୍କର ଦୁଃଖର କାରଣ ନ ହଉ, କାହିଁକିନା ସେମାନେ କହିପାରନ୍ତିନି। ଆଉ ଯଦି ଆପଣ ସହରରେ ଅଛନ୍ତି, ସହରରେ ଅଧିକା ଗାଈ ଗୋରୁମାନେ ରାସ୍ତାଘାଟରେ ରାତି ସମୟରେ ଶୁଅନ୍ତି ବା ଯିବା ଆସିବା କରନ୍ତି, ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦେବେ। ସେମାନେ କହିପାରନ୍ତିନି, କିନ୍ତୁ ହଁ, ଆମର ଶୁଣିବା ଶକ୍ତି ଠାରୁ ତାଙ୍କ ଶୁଣିବା ଶକ୍ତିଟା ଅଧିକା। ଆଉ ଆମ ଚମଡ଼ାରେ ଟିକିଏ ନିଆଁ ପଡ଼ିଲେ ଯେତିକି କଷ୍ଟ ହବ, ସେମାନଙ୍କୁ ମଧ୍ୟ ସେତିକି କଷ୍ଟ ହବ। ଆପଣ ଖୁସି ହୁଅନ୍ତୁ, କିନ୍ତୁ ଆପଣଙ୍କର ଖୁସିଟା କାହା ଦୁଃଖର କାରଣ ନ ହଉ, ଏତିକି ଏ ଭିନ୍ନକ୍ଷମର ନିବେଦନ ରହିବ, ଆପଣମାନଙ୍କ ପାଖରେ ଅନୁରୋଧ ରହିବ। ଦୀପାବଳି ମନାନ୍ତୁ, ଧୁମଧାମର ସହ ମନାନ୍ତୁ, କିନ୍ତୁ ଆପଣଙ୍କର ଖୁସିଟା କାହା ଦୁଃଖର କାରଣ ଆଜ୍ଞା ନ ହଉ। ହାପି ଦୀପାବଳି। ଜୟ ଶ୍ରୀ ଜଗନ୍ନାଥ।